ଯୁବବାହିନୀର ଯୁବକ ମାନଙ୍କୁ ନେଇ ମତ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ଓ ବଡମ୍ବା ବ୍ଲକର ସମସ୍ତ ବିଜୁ ଯୁବବାହିନୀର ଯୁବକ ମାନଙ୍କୁ ନେଇ ମତ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ହାସ୍ୟ ଅଭିନେତା କୁନା ତ୍ରିପାଠୀ, ରାଜ୍ୟସଭା ସାଂସଦ ଅଭିନେତା ଅନୁଭବ ମହାନ୍ତି ଓ କଟକ ଲୋକସଭା ସାଂସଦ ଭାତୃହରି ମହତାବ, ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇ ବିଜୁ ଯୁବ ବାହିନୀର ସଦସ୍ୟଙ୍କ ସହିତ ମତ ବିନିମୟ କରିଥିଲେ। ତେବେ ବିଜୁ ଯୁବ ବାହିନୀ କିଭଳି ଲୋକଙ୍କ ପାଖରେ ରହି ଆଦୃତି ଲାଭ କରିପାରିବ ସେ ସମ୍ପର୍କରେ ସମସ୍ତଙ୍କୁ କହିଥିଲେ। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ସ୍ଥିତ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଖଣ୍ଡ ଶ୍ରୀହରିନାମ ମହାଯଜ୍ଞର 16 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ା ସ୍ଥିତ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଖଣ୍ଡ ଶ୍ରୀ ହରିନାମ ମହାଯଜ୍ଞର 16 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ହରିପୁର ସ୍ଥିତ ପ୍ରତାପେଶ୍ୱର ମନ୍ଦିର ପରିଚାଳନା କମିଟି ଉପଦେଷ୍ଟା ଲଲିତ ମୋହନ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟପଟେ ଏଥିରେ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସମେତ ସରପଞ୍ଚ ଚିତ୍ରସେନ ନାୟକ ଓ କେତେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିବା ବେଳେ ଆଖପାଖ ଗ୍ରାମର ବହୁ ଭକ୍ତ ଏହି ଅଖଣ୍ଡ ଶ୍ରୀ ହରିନାମ ମହାଯଜ୍ଞରେ ସାମିଲ ହୋଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ସରକାରୀ ନିୟମକୁ ଉଲ୍ଲଂଘନ କରି ଦୁର୍ବୃତ୍ତଙ୍କ ରାଜ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଟି ପଞ୍ଚାୟତ ଖୁରାଣ୍ଡ ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଜଙ୍ଗକୋଠି ପଞ୍ଚାୟତ ଖୁରାଣ୍ଡ ଗ୍ରାମ ଜଙ୍ଗଲରେ ଅନନ୍ତ କିଶୋର ବିଦ୍ୟାପୀଠ ନିକଟରେ ଏକର ଏକର ପଡ଼ିଆ ସହ ଜଙ୍ଗଲଟି ରହିଛି। ତେବେ ଏହି ପଡ଼ିଆରେ ବିଦ୍ୟାପୀଠର ପିଲାମାନେ ଖେଳକୁଦ କରିବା ସହ ଗ୍ରାମର ବିଭିନ୍ନ ଉତ୍ସବ କରାଯାଉଥିଲା। ସେହି ଗ୍ରାମର ଧର୍ମେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି 30-40 କଞ୍ଚା ଗଛ କାଟିଦେବା ସହ ଜେସିବି ଲଗାଇ ଶହ ଶହ ଟ୍ରିପ୍ ବାଲି ଖୋଳି ନେଇଯାଇଛି। ତେବେ ସରକାର ସବୁଜ ପରିବେଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ବ୍ୟକ୍ତି ଜଣକ କିପରି ସରକାରୀ ନିୟମଙ୍କୁ ଉଲ୍ଲଂଘନ କରି ଏତେ ଗୁଡ଼ିଏ ଗଛ କାଟି ବାଲି ଖୋଳି ନେଇଗଲେ। ତେବେ ଗ୍ରାମବାସୀ ଏହି ଘଟଣା ବିଷୟରେ ଏରସମା ତହସିଲଦାର ଅଞ୍ଜଳି ତରାଇଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଗଛ ଓ ବାଲି ଉଠାଇବା 5 ଦିନ ବିତିଲେ ସୁଦ୍ଧା ଉକ୍ତ ବ୍ୟକ୍ତିଙ୍କୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି। ସେମାନେ ଅଭିଯୋଗ ପତ୍ର ମୋତେ ଦେଲେ, ତ ଦେବା ପରେ ମୁଁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସେ ଅଭିଯୋଗକୁ ଆମର ଯିଏ କନ୍ସର୍ନ ଆର୍ଆଇ ସେଇ ସର୍କଲର ଯିଏ ଆର୍ଆଇ ରାଜସ୍ୱ ନିରୀକ୍ଷକ ତାଙ୍କ ପାଖକୁ ମୁଁ ପଠାଇ ଦେଇଛି ଅଭିଯୋଗଟା, ଏବଂ ସେ ଇନକ୍ୱାରି କରିକି ଆଜି ଭିତରେ ସବମିଟ୍ କରିବେ ରିପୋର୍ଟ। ରିପୋର୍ଟ ସବମିଟ୍ କଲା ପରେ ଆମେ ତାପରେ ଯାହା ଷ୍ଟେପ୍ ନେବା କଥା ଷ୍ଟ୍ରଙ୍ଗ ଆକ୍ସନ ନିଶ୍ଚୟ ନେବୁ। ଆମର ଅଭିଯୋଗ ପ୍ରାୟ 1000 ଟ୍ରିପ୍ରୁ ଅଧିକା ବାଲି ତଡ଼ା ହେଇଯାଇଛି, ତେଣୁ ଗଛ ବି କଚା ଗଛ 30-35 ପର୍ଯ୍ୟନ୍ତ ବି ଭାବ କଟା ହେଇଛି। ଏମିତି ଗଛ ରୋପଣ କରିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ନେତୃତ୍ୱ ବ୍ୟକ୍ତି ତାକୁ ହଡ଼ପ କରିବାକୁ ଚାହୁଁଛନ୍ତି। କ'ଣ ଦାବି କରୁଛନ୍ତି? ଆମେ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶ୍ଚୟ ଯିଏ ଦୋଷୀ ଆମେ ତାକୁ ନିଶ୍ଚୟ କେମିତି ସେ ଦଣ୍ଡ ପାଇବ ସେ ବ୍ୟବସ୍ଥା ନିଶ୍ଚୟ ଆମେ କରିବୁ, ତାଙ୍କୁ ମଧ୍ୟ ଆମେ ଏ ବିଷୟରେ ଆମେ IAEC ବି ଜଣେଇଛୁ ଏବଂ ଲିଖିତ ବି ଆମେ ତାକୁ ଦେବୁ, ତେଣୁ ତାପରେ ଯାହା ଷ୍ଟେପ୍ ନିଆଯିବା କଥା ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ପୋଲସରା ବନ ବିଭାଗ ଦ୍ୱାରା ଚୋରା ଚାଳିତ କାଠ ମିଲ୍କୁ ଜବତ କରାଯାଇଛି। ଅନ୍ୟପଟେ ପୋଲସରା ଭାବରଡ଼ାଠାରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟ୍ରାକ୍ଟରରେ ଶାଗୁଆନ ଓ ପଣସ ଯାଉଥିବାର ଦେଖି ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ଦୁର୍ବୃତ୍ତ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାକୁ ସକ୍ଷମ ହୋଇଛି। ତେବେ ଏନେଇ ପୋଲସରା ବନ ବିଭାଗ 2 ମୁଖ୍ୟ ମାମଲା ଦାଖଲ କରିଥିବା ବେଳେ ଜବତ ଜିନିଷର ମୂଲ୍ୟ 200,000 ହେବ ବୋଲି ଅନୁମାନ କରାଯାଉଛି। ତେବେ ଜବତ କାଠଗୁଡ଼ିକୁ ଲୁଣିଆପଡ଼ାରେ ରଖାଯାଇଛି। ଏହି 2 ଚଢ଼ାଉରେ ପୋଲସରା ରେଞ୍ଜର ରମେଶ ଚନ୍ଦ୍ର ସାହୁ, ଉମାକାନ୍ତ ଦାସ ବନପାଳ, ହରପ୍ରସାଦ ସାହୁ, ଭିଜିଲାନ୍ସ ବିଜୟ ଲକ୍ଷ୍ମୀ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ପଦ୍ମପୁର ବିଜୁ ଯୁବ ବାହିନୀ ତରଫରୁ
ଗୋତ୍ରବିଲ ସରକାରୀ ଖେଳ ପଡ଼ିଆରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପଦ୍ମପୁର ବିଜୁ ଯୁବ ବାହିନୀ ତରଫରୁ ଗୋତ୍ରବିଲ ସରକାରୀ ଖେଳ ପଡ଼ିଆରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଓଡ଼ିଶା ସରକାର ବିଜୁ ଯୁବ ବାହିନୀ ଦ୍ୱାରା ସହରାଞ୍ଚଳଠୁ ଗ୍ରାମାଞ୍ଚଳ ଯାଇ କୁନି କୁନି ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଜ ନିଜ ବିଭାଗର ଭବିଷ୍ୟତ ଗଢ଼ିବା ଦିଗରେ ଏକ ଅଭିନବ ଚେଷ୍ଟା ଚଳାଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବହୁ ଯୁବ ବାହିନୀ ସମେତ ସ୍କୁଲରେ ଅଧ୍ୟୟନରତ ଇଚ୍ଛୁକ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପଦ୍ମପୁର ବିଜୁ ଯୁବ ବାହିନୀ ଦ୍ୱାରା ସମ୍ମାନିତ ହୋଇଥିଲେ। ତେବେ ଏଥିରେ ଝୋଟି ନୃତ୍ୟ ଓ ସଙ୍ଗୀତ ଏବଂ ବିଜୁ ବାବୁଙ୍କ ଉପରେ ଭାଷଣ ଆଦି ପ୍ରତିଯୋଗିତା ରଖାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀଯୁକ୍ତ ରାଜେଶ ଦାସ ଯୋଗଦାନ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ କପ୍ ପ୍ରଦାନ କରିଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବି ଅପହଞ୍ଚ ହୋଇ ପଡି ରହିଛି କନ୍ଧମାଳ ଜିଲ୍ଲା ଭାଲିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିବି ଡିବି ପିଟି ନାରା ଦେଇଥିଲେ ସର୍ବଶିକ୍ଷା ଅଭିଯାନ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, କିନ୍ତୁ ବାସ୍ତବରେ ଏହି ଚିତ୍ର ଯିଏ ଦେଖିବ ସେ ପ୍ରକୃତରେ ବିଶ୍ୱାସ କରିପାରିବ ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତ ଭାଲୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏଠାରେ ଭଲ ବିଦ୍ୟାଳୟ ଗୃହଟିଏ ନାହିଁ। ଯେଉଁ ବିଦ୍ୟାଳୟ ଗୃହଟି ଥିଲା ତାହା ତିତିଲି ପ୍ରଭାବରେ ନଷ୍ଟ ହୋଇଯାଇଛି। ଅନ୍ୟପଟେ କାନ୍ଥ ଭୁଶୁଡ଼ି ଯାଇଥିବାରୁ ବର୍ଷା ଦିନରେ କାନ୍ଥରେ ଝରଝର ପାଣି ଗଳୁଛି, ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ଶିକ୍ଷକଙ୍କର ଅଭାବ, ଶ୍ରେଣୀଗୃହଟିଏ ନାହିଁ, ପାଞ୍ଚଟି ଶ୍ରେଣୀ ପାଇଁ ଦୁଇଟି ଶିକ୍ଷକ ଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଏଠାରେ ଅଫିସ୍ ନାହିଁ, ବିଦ୍ୟୁତ୍ ନାହିଁ, ଖେଳ ପଡ଼ିଆ ନାହିଁ, ନଳକୂପ ନାହିଁ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ହେବାକୁ ବସିଲାଣି, ତଥାପି ନିଦ ଭାଙ୍ଗୁନି ପ୍ରଶାସନର। ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ବୁଲୁଥିବା ସରକାରୀ ଦଳ କିମ୍ବା ନେତା କାହାରି ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ତେବେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିଛନ୍ତି ଜନସାଧାରଣ। ଭାଲୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏହି ବିଦ୍ୟାଳୟଟି 1981 ନିର୍ମିତ ହୋଇଥିଲା। ଆମର ଷ୍ଟାଫ୍ ହେଉଛନ୍ତି 2 ଜଣ ଆଉ ପିଲା ସଂଖ୍ୟା ହେଉଛି 27। କିନ୍ତୁ ବଡ଼ ଦୁଃଖର କଥା, ଆମେ ପୂର୍ବ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଲେ ମଧ୍ୟ କୌଣସି ଉତ୍ତରାଧିକାରୀ କୌଣସି କାର୍ଯ୍ୟକାରୀ କରୁନାହାନ୍ତି କି ଘର ମଧ୍ୟ ଏପର୍ଯ୍ୟନ୍ତ ଆଉ ନିର୍ମିତ ହୋଇପାରୁନାହିଁ। ତେଣୁ ଆମ ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କ ପାଇଁ ବହୁତ ସୁବିଧା ହୋଇଥାନ୍ତା ଯେ ନୂଆ ଘର ଯଦି ସରକାର ଆମର ଅସୁବିଧା ଯଦି ଦୂର କରିଥାନ୍ତେ ତାହେଲେ ଆମର ବହୁତ ସୁବିଧା ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ପିଲାଙ୍କର ଶିକ୍ଷଣ କାର୍ଯ୍ୟକ୍ରମ ବାରଣ୍ଡାରେ ବସିକି ପିଲାଙ୍କର କାର୍ଯ୍ୟକାରୀ କରାହେଉଛି, କିନ୍ତୁ ତାହା ଠିକ୍ ନୁହେଁ ଯେ ବର୍ଷା ସମୟରେ ପିଲାଙ୍କ ଦେହରେ ଆଉ ବହିପତ୍ର ସବୁ ଉଦା ହେଉଛି, ସେଥିପାଇଁ ଆମେ ଭାରି ଦୁଃଖିତ। ସେଥିପାଇଁ ସରକାର ତୁରନ୍ତ ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଗୋଟିଏ ନୂତନ ଗୃହ ନିର୍ମାଣ କଲେ ବହୁତ ସୁବିଧା ହୋଇଥାନ୍ତା। କୋଟକଡ଼ୁ ମିରଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତରେ ବିଜୁ ଯୁବ ବାହିନୀର ମୋ ହିରୋ ମୋ ଓଡ଼ିଶା ତଥା ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତରେ ବିଜୁ ଯୁବ ବାହିନୀର ମୋ ହିରୋ ମୋ ଓଡ଼ିଶା ତଥା ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ମୀ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ତେବେ ଏଥିରେ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରେ ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ଶାଖାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିର ନିକଟରେ ବହୁମୁଖୀ ଆଶ୍ରୟସ୍ଥଳ ଗୃହରେ ଗଞ୍ଜାମ ଜିଲ୍ଲା ଶାଖାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ସଭାପତି ରବୀନ୍ଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ଅଶୋକ ନନ୍ଦ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ଆଚାରୀ, ପ୍ରେସ୍ କାଉନ୍ସିଲ୍ ସଦସ୍ୟ ଶରତ ଚନ୍ଦ୍ର ବେହେରା ପ୍ରମୁଖ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ବୈଠକରେ ସାମ୍ବାଦିକମାନଙ୍କ 5 ଲକ୍ଷର ଇନ୍ସୁରାନ୍ସ ପଲିସିର ରିନୁଆଲ୍ ସହ ନୂଆ ମେମ୍ବର ସାମିଲ କରାଯାଇଛି।
ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ ବ୍ଲକର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିବା ଜଣାପଡ଼ିଛି। ଆସିକାରୁ ସୁଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।